ଆଜି ଆମେ ଆସିକି ପହଞ୍ଚିଛୁ ବଣେଇକେଲା ଗାଁରେ। ବଣେଇକେଲା ରାଉରକେଲାରୁ 80 କିଲୋମିଟର ଡିଷ୍ଟାନ୍ସରେ ଅଛି ଗୋଟେ ଗାଁ, ଯେଉଁଠି ଲୋକଙ୍କର କାମ ହେଉଛି କି ସେମାନେ ଚାଷ କରିବେ ଆଉ ଚାଷ କରିକି ହିଁ ତାଙ୍କର ପରିବାର ପୋଷଣ କରୁଛନ୍ତି। ଯେମିତି ଆପଣ ଦେଖୁଛନ୍ତି, ଏଇ ଜଙ୍ଗଲଟି ଅଛି, ଚାରିଆଡ଼େ ଗଛ, ପାହାଡ଼ ସବୁ ଦେଖାହେଉଛି। ତା ମଝି ମଝିରେ ଗୋଟେ ଗୋଟେ ଗାଁ ଅଛି, ଗୋଟେ ଗୋଟେ ଘର ଅଛି ଆଉ ସେଇ ଘରେ ଚାରି ପାଞ୍ଚଟି ଲୋକ ରହନ୍ତି, ଗୋଟେ ଗୋଟେ ପରିବାର ରୁହନ୍ତି। ଆଉ ବିଶ୍ୱାସ କରିବେନି, ନିଶ୍ଚିତ ଭାବରେ ଆମେ ରାଉରକେଲାରେ ବାହାରେ ଯେତେବେଳେ ଆମେ ରହୁଛନ୍ତି, ଚାରି କାନ୍ଥ ଭିତରେ, ସିମେଣ୍ଟର କାନ୍ଥ ଭିତରେ କମଳ ଘୋଡ଼ି ହେଇକି ଆମକୁ ସେତେବେଳେ ବି ବହୁତ ଥଣ୍ଡା ଲାଗୁଛି। କିନ୍ତୁ ଥରୁଟିଏ ଭାବନ୍ତୁ କି ଏ ଜଙ୍ଗଲ ଭିତରେ ସେମାନେ ତାଙ୍କ ପିଲାମାନଙ୍କୁ, ପରିବାରକୁ ନେଇକି କେତେ କଷ୍ଟରେ ତାଙ୍କ ଜୀବନଯାପନ କରୁଛନ୍ତି। ତ ସେଇଥିପାଇଁ ଆମେ ବାହାରିକି ଆସିଥିଲୁ ଏଇ ଗାଁକୁ ଆଉ ଏଇଠି ଆମେ ଚେଷ୍ଟା କରୁଛୁ ତାଙ୍କୁ ଏ ଶୀତରୁ କେମିତି ରକ୍ଷା କରିପାରିବୁ। ଆମେ ତ ତାଙ୍କ ପାଇଁ ବେଶୀ କିଛି କରିପାରିବୁନୁ, କିନ୍ତୁ ଏଥର ହୋପ୍ ଅଫ୍ ଲାଇଫ୍ ଟିମ୍ ଗାଁ ଗାଁ ବୁଲୁଛି, ଜଙ୍ଗଲ ଭିତରେ ଥିବା ପରିବାରକୁ କମଳଟିଏ ଦେବା ପାଇଁ ଆଗକୁ ଆସିଛି। ତାଙ୍କ ପରିବାରର ପ୍ରତ୍ୟେକ ସଦସ୍ୟ ପାଇଁ କମଳ ଦେଇ ଆମେ ଭାବୁଛୁ କି ତାଙ୍କୁ ଏଥର ଆମେ ଶୀତରୁ ନିଶ୍ଚିତ ଭାବରେ ରକ୍ଷା କରିପାରିବୁ। ଆପଣମାନେ ବି ଆମ ସହିତ ଆଗେଇ ଆସନ୍ତୁ ଆଉ ଆମ ଅଭିଯାନରେ ସାମିଲ ହୁଅନ୍ତୁ।